ଜୟ ଶ୍ରୀ ଜଗନ୍ନାଥ। ମିଶନ ୱେଲ୍ଦି ହେଲ୍ଦି ୱାର୍ଲଡ଼କୁ ସ୍ୱାଗତ। ତ ଆଜି ଗୋଟେ ଟେଷ୍ଟିମୋନି ନେବା। ତ ଟେଷ୍ଟିମୋନି ନେବା ପୂର୍ବରୁ ମୁଁ କହିଦେଉଛି, ଏ ଟେଷ୍ଟିମୋନି ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ଆମ ପ୍ରଡ଼କ୍ଟର ଲାଷ୍ଟ ମାନେ 1 ଇୟର୍ କିମ୍ବା 2 ଇୟର୍ସ ହେଲା ୟୁଜ୍ କରୁଛନ୍ତି ଆଣ୍ଡ ତାଙ୍କୁ 100% ରେଜଲ୍ଟ ମିଳିନି। ତ ଆକ୍ଚୁଆଲି ରେଜଲ୍ଟ କାହିଁକି ମିଳିନି, ତା ପଛରେ ବି କାରଣ ଅଛି। ଲୋକ କହୁଛନ୍ତି, ଆଜ୍ଞା ଆମେ ଶୋଇପଡ଼ିଲୁ, ପାଣି ପିଇଦେଲୁ, ବ୍ରାସଲେଟ୍ ପିନ୍ଧିଲୁ। ଆକ୍ଚୁଆଲି ଆପଣ କେତେ ପାଣି ପିଉଛନ୍ତି, ବ୍ରାସଲେଟ୍ ଠିକ୍ ସେ ୟୁଜ୍ କରୁଛନ୍ତି ନା ନାହିଁ, ଯଦି ଶୋଉଛନ୍ତି ତ ପ୍ରପର୍ ଆପଣ ବଡ଼ି ହିଲିଂ ହେଉଛି ନା ନାହିଁ, ସେଇଟା ବି ମ୍ୟାଟର୍ କରୁଛି। ତ ଏଇଭଳିଆ ଗୋଟେ ପେସେଣ୍ଟ ଆମେ ଦେଖିବା, ଯିଏକି ସେ ପେସେଣ୍ଟ ମାନେ ମୋର ନିଜ ଭଉଣୀ। ତ ତାଙ୍କ ତା ମୁହଁରେ ଶୁଣିବା ଯେ ଆକ୍ଚୁଆଲି ପ୍ରଡ଼କ୍ଟ କେତେ ଦିନ ହେଲା ସେ ୟୁଜ୍ କରୁଛି, ତ କ'ଣ କ'ଣ ତାକୁ ବେନିଫିଟ୍ ହେଇଥିଲା ଆଉ କ'ଣ ପ୍ରୋବ୍ଲେମ୍ ହେଲା ଯେ ଆଜି ମୋତେ ଡକେଇଛି। ନାଁଟା କହ ତୋର। ମଧୁଛନ୍ଦା ଦାସ। ତ ଆମ ପ୍ରଡ଼କ୍ଟ କେତେ ଦିନ ହେଲାଣି ୟୁଜ୍ କଲୁଣି? ବର୍ଷେ ହେଲାଣି। ବର୍ଷେ ହେଲା ୟୁଜ୍ କଲୁଣି। କ'ଣ ରେଜଲ୍ଟ ମିଳିଥିଲା? ରେଜଲ୍ଟ ଫାଷ୍ଟ ମୁଁ ୟୁଜ୍ କଲି, ମୋତେ ବହୁତ ଭଲ ନିଦ ହେଲା। ହେଉନଥିଲା, ମୋର ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ନିଦ ହୁଏନି। ଆଉ ସେଇଟା ପରେ ମୋତେ ନିଦ ହେଲା ଠିକ୍ସେ। ତାପରେ ଦେଖିଲି ଆଉ ଟିକେ ଆଣ୍ଠୁର କିଛି ଇଏ ହେଲାନି। ମୋତେ ଭାରି ବିରକ୍ତ ଲାଗିଲା। ମୁଁ ଭାଇ ପାଟି କଲି, କହିଲି କ'ଣ ଦେଲୁ ଯେ ମୋର ଏମିତି ଇଏ ହେଉନି? ଦେଖିଲା ଠିକ୍ସେ ଆମେ ସେଇଟା ୟୁଜ୍ କରିନୁ। ସେ କହିଲା, ତୁ ଠିକ୍ସେ ୟୁଜ୍ କରୁନୁ, ସେଇଟା ଖାଇବାକୁ ପଡ଼ିବ। ଆମର ଗାଇଡ଼ଲାଇନକୁ ତୁ ଫଲୋ କରୁନଥିଲୁ, ସେଇଟା ହେଉଛି ପ୍ରୋବ୍ଲେମ୍। ବର୍ତ୍ତମାନ ଏବେ କାହିଁକି ଫଲୋ କଲୁ? ଏମିତି କ'ଣଟା ହେଲା ଯେ ଆଜି ଫଲୋ କଲୁ? ସେଇଟା ସେ ଜିନିଷଟା ଟିକେ ସେୟାର କରେ। ବହୁତ କଷ୍ଟ ହେଲା। କଷ୍ଟ ହେଲା ପରେ ତାପରେ ମୋତେ ସବୁ ବତେଇଲା, ଏୟା କର। ନାଇଁ, ବର୍ତ୍ତମାନ କଷ୍ଟ ହେଲା ମାନେ କ'ଣ? ତ ଭାଇ ଅଲରେଡ଼ି ଫିକ୍ସ କରିଥିଲେ ଯେ ନି ରିପ୍ଲେସମେଣ୍ଟ କରିବା ପାଇଁ। ନି ରିପ୍ଲେସମେଣ୍ଟ ପାଇଁ ପୁରା ଠିକ୍ ହେଇଥିଲା, କିନ୍ତୁ ମୋତେ ଭୟ ଲାଗୁଛି। ଆମ ଘରେ ପୁରା ସମସ୍ତେ ରେଡ଼ି ଯେ ରିପ୍ଲେସମେଣ୍ଟ କରିଦେବା। ମୁଁ ସେ ଭୟରେ ଭୟରେ ଥିଲି। ମୁଁ କହିଲି, କ'ଣ ଟିକେ ବ୍ୟବସ୍ଥା କର ନା, ଏଇଟା ଠିକ୍ସେ ୟୁଜ୍ କର। ତାପରେ ଟିକେ ଆୟୁର୍ବେଦିକ ଜିନିଷ ଖାଇଲି, ଦେଲାଣି କି ଏମିତି ହେଇକି ବର୍ତ୍ତମାନ। ବର୍ତ୍ତମାନ ଏବେ ଆଜି କେତେ ଦିନ ହେଲା ମାନେ ପ୍ରଡ଼କ୍ଟ ୟୁଜ୍ କରିବାର? ପ୍ରଡ଼କ୍ଟ ଛାଡ଼ିଦିଅ, ଏବେ ଯେଉଁ ଆମେ ଆମର ଯେଉଁ ଗାଇଡ଼ଲାଇନରେ ଯେଉଁ ଅଛ, ଯେଉଁମାନେ କେତେ ଦିନ ହେଲା ପ୍ରଡ଼କ୍ଟ ଇଏ ୟୁଜ୍ କରୁ? ଏବେ ଗାଇଡ଼ଲାଇନରେ ପୁରା 10 ଦିନ ହେଲା ଅଛି। 10 ଦିନରେ କ'ଣ 10 ଦିନରେ ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ମୁଁ ନା ଯେତେବେଳେ ଶୋଇକି ଉଠେ ରାତିରୁ, ଯେତେବେଳେ ସକାଳେ ଉଠେ, ପୁରା 20-25 ମିନିଟ୍ ମୁଁ ଜମା ଆଣ୍ଠୁ ସଳଖ କରିପାରେନି। ପୁରା ବସିବି ବେଡ଼୍ରେ, ବସିକି ଆଉଁସି ଆଉଁସି ତାକୁ ପୁରା ଠିକ୍ କରି, ଠିକ୍ ବି ହୁଏନି, ନଇଁ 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 ଚାଲି ଚାଲି ଯିବି ଏମିତି। ପୁରା 45 ମିନିଟ୍ ପୁରା ମୋତେ ଏମିତି ଲାଗିଯାଏ ପୁରା ଠିକ୍ ମାନେ ସିଧା ହେବା ପାଇଁ। ତାପରେ ଏବେ ଦେଖୁଛି ଯେଉଁ ଏ ମେଡ଼ିସିନଟା ଖାଇବା ପରେ ଠିକ୍ସେ ନିଦ ବି ହେଉଛି। ମୁଁ ତ ସେଥିରେ ଶୁଏ ବି, ବହୁତ ଭଲ ନିଦ ହୁଏ। ଏଇଟାକୁ ମାନେ ଭୁଲ ଦେବିନି, ବହୁତ ଭଲ ନିଦ ହୁଏ। ନିଦର ସହିତ କ'ଣ ସମ୍ପର୍କ? ମୋର ତ ଗୋଡ଼ ଚାଲୁନି, ତ ନିଦର ମତଲବ କ'ଣ ଅଛି? କିନ୍ତୁ ତ ଭଲ ଲାଗେ, ଭଲ ଲାଗେ। ତାପରେ ଏଇ ଯେଉଁ ଖାଇବା ପରେ ମୁଁ ଦେଖିଲି, ଫିଲ୍ କଲି ନିଜେ ବି, ମୁଁ ଉଠିକି ସଡ଼ନ୍ ଏମିତି ଆଉ ମାନେ ଏତେ ବି ଆଉଁସ ଆଉଁସ ନାହିଁ, ମୁଁ ବି ଚାଲିପାରିଲି, ପୁରା ସିଧା ଚାଲିପାରୁଛି। ମୋତେ ଭଲ ଲାଗୁଛି ଆଉ। ତା ପୂର୍ବରୁ କେତେ ପାଉଣ୍ଡ ଡେଲି ଚଲା ହେଉଥିଲା? ବର୍ତ୍ତମାନ ଏବେ କ'ଣ ସେଇଟା? ଏବେ ଯେଉଁ କାଲି ଆମେ ଯାଇଥିଲେ, ପାର୍କ ଯାଇଥିଲେ, ପ୍ରଥମ ଦିନ ପାର୍କ, ପରଦିନ ପାର୍କ ଯାଇଥିଲେ, ପରଦିନ ପାର୍କରେ କେତେ କେତେ ବାଟ ଚଲା ହେଲା, କେତେ ରାଉଣ୍ଡ ମରା ହେଲା, ତ କାଲିର କ'ଣ ହେଇଛି ସିଚୁଏସନ୍? ମୁଁ ମୋତେ ପରଦିନ ପାର୍କ ନେଇକି ଯାଇଥିଲା। ମୁଁ ମାଟିରେ ଘାସରେ ଚାଲିଲି, ଚାଲିଲି। ମୁଁ ଚାଲି ପାରୁନଥିଲି। ଅଳ୍ପ ବେଲ୍ଟ ପିନ୍ଧେ ଦୁଇପଟେ ଦୁଇଟା, କିନ୍ତୁ ବେଶୀ ଚାଲିପାରେନି, ଅଳ୍ପ ଚାଲେ। କିନ୍ତୁ ପରଦିନ ଚାଲିଥିଲି, 3 ରାଉଣ୍ଡ ମାରିଥିଲି ସେ ଘାସରେ। ତାପରେ ବସିଲୁ ଘାସରେ, ପୁରା ଗଡ଼ିଲି ଘାସରେ ବସିକି, ମାଟିରେ ବସିକି ଆସିଲି। କାଲି ଗଲି, 6-7 ରାଉଣ୍ଡ ପୁରା ମାରିଲି। ଆଚ୍ଛା, ଏତେ ଏନର୍ଜି ଆସିଲା କୁଆଡ଼ୁ? ତ ସେଇ ଏନର୍ଜି କୁଆଡ଼େ ଶୋଇ ଭଲ ଲାଗିଲା। ଭଲ ଲାଗିଲା। ତ ଜିନିଷ ହେଉଛି କ'ଣ, ଯେଉଁ ବର୍ତ୍ତମାନ ଯେଉଁ ପେନ୍ ଯେଉଁଟା ହେଉଥିଲା, ପେନ୍ କେତେ ପରସେଣ୍ଟ ଏବେ କମି? ପେନ୍ ବହୁତ କମିଛି। ପେନ୍ ବହୁତ କମିବା ଦ୍ୱାରା ମୁଁ ଏତିକି ଚାଲିପାରିଲି। ମୋତେ ବି ଭଲ ଲାଗିଲା। ସେ ଘାସରେ ବସିଲି, ବହୁତ ବଢ଼ିଆ ଲାଗିଲା। ମୁଁ କହିଲି, ଏମିତି ଏଇଟା ମୁଁ ଖାଇକି ଆଗ କମେଇଦେବି, ତା ସେ ଯାହା ବି ହଉ ମୋତେ କଷ୍ଟ ପଡ଼ୁ। ସେ ମାନେ ଖାଦ୍ୟର ରେଷ୍ଟ୍ରିକ୍ସନ୍ର ବର୍ତ୍ତମାନ ଚାଲିଛି, କମେଇଦେବି, ତାପରେ ଦେଖାଯାଉ। ମୁଁ ଚାଲିବି, ମୋର ଚାଲିବାଟା ବହୁତ ଇଚ୍ଛା ଅଛି। ଚାଲିପାରେନି, କିନ୍ତୁ ଭାବେ ସବୁ ଏତେ ମୋଟା ମୋଟା ଲୋକ ଗୁଡ଼ା ଚାଲୁଛନ୍ତି, କିନ୍ତୁ ମୁଁ କାହିଁ ଚାଲିପାରୁନି? ହଁ, ମୁଁ ତ ଏତେ ୱେଟ୍ ବି ନୁହେଁ। ମୋର 59, ହଁ, 59 60 ଭିତରେ, ମୁଁ ଆଉ ତାଠୁ ଆଉ ବଢ଼େନି କେବେ ବି। କାହିଁକି ଚାଲିପାରୁନି, ମୋତେ ଭାରି ଦୁଃଖ ଲାଗେ। ହଁ, ଦେଖିଲି, କିନ୍ତୁ କାଲି ଯେଉଁ ଚାଲିଲି 6-7 ରାଉଣ୍ଡ, ମୋତେ ବଢ଼ିଆ ଲାଗିଲା, ପୁରା ଖୁସି ଲାଗିଲା। ମୁଁ ଓଢ଼ଣୀ ପକେଇ ସେ ଘାସରେ ପୁରା ଶୋଇଗଲି। ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ହଁ, ଚଲେଇଛି, ଦେଖାଯାଉ। ସେ ଖାଦ୍ୟଟା ସବୁ ଚାରିଆଡ଼ୁ ତ ସବୁ କମାକମି କରି ଯାହା ସେ ରେଷ୍ଟ୍ରିକ୍ସନ୍ ମୋତେ ଦେଇଛି, ଏହା ଖାଇବୁନି, ସେ ଅନୁସାରେ ଚାଲିଛି। କିନ୍ତୁ ମୋତେ ନ ଖାଇକି ବି ଦୁର୍ବଳ ଲାଗୁନି କିଛି। ମୁଁ ଖାଦ୍ୟ ଖାଉନି ମାନେ ରୁଟି ଖାଉନି, ଭାତ ଖାଉନି, ଏସବୁ ଲିକ୍ୱିଡ଼ ଜିନିଷ ଖାଉଛି, ସନ୍ତୁଳା ଖାଉଛି, ଏଇ ଟାଇପ୍ର ଫ୍ରୁଟ୍ସ ଟିକେ, ପଇଡ଼, ଏଇଟା ସବୁ ଖାଉଛି। କିନ୍ତୁ ମୋତେ ଏତେ ଖାଦ୍ୟ ନ ଖାଇବାର ଫିଲିଂ କିଛି ଲାଗୁନି। ଯେ ଖାଇପାରୁନି। ତ ମୋର ଭିଉଅର୍ ବହୁତ ଅଛନ୍ତି, ତ ଏଇଭଳିଆ ବହୁତ ମାନେ ଆପଣଙ୍କର ପ୍ରତ୍ୟେକ ଘରେ ଆପଣଙ୍କର ଜଏଣ୍ଟ ପେନ୍ ଇସ୍ୟୁ ଅଛି। ତ ମୋର ହେଉଛି କ'ଣ, ଯେତେବେଳେ ଆମେ ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ ସାରୁ, ତ ଆମର କ'ଣ ହୋପ୍ ଚାଲିଯାଏ। ଆଣ୍ଡ ହୋପ୍ ଚାଲିଯିବା ଦ୍ୱାରା କ'ଣ କି ମଣିଷ ଯେତେବେଳେ ବେଶୀ ପେନ୍ ହୁଏ, ସେ କ'ଣ ଡାଇରେକ୍ଟ ଆପଣଙ୍କର ନି ରିପ୍ଲେସମେଣ୍ଟ ହିଁ କରିଦିଏ। ତ ସେଇଠି କଥାଟା ସରିଯାଏ। ତ ମୋର କହିବା କଥା, ଭଗବାନ ଯେଉଁ ଜିନିଷଟା ଆପଣ ଦେଇଛନ୍ତି, ସେ ଜିନିଷଟା ଗୋଟେ ଆର୍ଟିଫିସିଆଲ୍ ଜିନିଷ। ଯଦି ସେଇ ଜିନିଷଟା ଆପଣଙ୍କ ଖରାପ ହେଲା, ଆର୍ଟିଫିସିଆଲ୍ ଜିନିଷଟା କେତେ ଦିନ ଆପଣଙ୍କ ବଡ଼ିରେ ଯିବ, ତାର କ'ଣ ଗ୍ୟାରେଣ୍ଟି ଅଛି? କିଛି ଆଜ୍ଞା ଗ୍ୟାରେଣ୍ଟି ନାହିଁ। ତ ମୋର କହିବା କଥା, ଆପଣ ଆମ କଥା ମାନନ୍ତୁ, ଆମର ଗାଇଡ଼ଲାଇନ୍କୁ ଫଲୋ କରନ୍ତୁ। ତ ମ୍ୟାଟର୍ କରେନି ଯେ ଆପଣଙ୍କର କେତେ ବର୍ଷର ନି ପ୍ରୋବ୍ଲେମ୍, କେତେ ବର୍ଷର, ସେଇଟା ମ୍ୟାଟର୍ କରେନି। ମ୍ୟାଟର୍ ରହୁଛି ଯେ ଆପଣଙ୍କର କେତେ 100% କେତେ ଆମ କଥା ମାନିକି ଆପଣ ଚଳୁଛନ୍ତି। ତ ଯେଉଁଟାକି ଆପଣ ଆଜି 10 ଡେଜ୍ର ଆପଣ ରେଜଲ୍ଟ ମିଳିଲା। ଧନ୍ୟବାଦ, ଜୟ